ବିବେକ ବୋଲି ଗୋଟେ ଲୋକଟେ ଥାଏ। ସେ ଲୋକଟି ସବୁବେଳେ କ'ଣ କରେ ନା ଜଙ୍ଗଲକୁ ଯାଇଥାଏ ଏବଂ କାଠ ସଂଗ୍ରହ କରିକି ନିଜ ଘର ପାଇଁ କିଛି ରୋଷେଇ କରିବା ପାଇଁ କାଠ ସଂଗ୍ରହ କରିକି ସେ ଜଙ୍ଗଲରୁ ସନ୍ଧ୍ୟା ପୂର୍ବରୁ ସେ ଘରକୁ ଫେରିଥାଏ। ତ ଏମିତି କିଛି ଦିନ ଗଲା ପରେ ଏମିତି କି ଗୋଟେ ଦିନ ଆସିଲା ଯେ ସେ ଜଙ୍ଗଲରୁ ଘରକୁ ଫେରୁଥାଏ। ବାଟରେ ଦେଖିଲା ଯେ ଗୋଟେ ବୃଦ୍ଧ ଲୋକଟି ସେ ଖାଦ୍ୟ ପାଇଁ ବହୁତ ମାନେ ତାକୁ ୱାଣ୍ଟିଂ ଥିଲା, ଖାଦ୍ୟ ମାନେ ସେ ଖୋଜୁଥିଲା। ପଚାରିଲା ମଧ୍ୟ, ସେଇ ବିବେକକୁ ପଚାରିଲା ଯେ ତାଙ୍କ ପାଖରେ ଖାଦ୍ୟ କାଳେ ଅଛି କି ବୋଲି। ତ ବିବେକ କହିଲା, ନାଇଁ, ମୋ ପାଖରେ ତ ବର୍ତ୍ତମାନ ବି କିଛି ଖାଦ୍ୟ ନାହିଁ। କିନ୍ତୁ ବିବେକର ବହୁତ ଇଚ୍ଛା ଥିଲା ଯେ ସେଇ ବୃଦ୍ଧ ଲୋକକୁ କେମିତି ସାହାଯ୍ୟ କରିବ, କେମିତି ତାକୁ କିଛି ଫୁଡ଼୍, କିଛି ଖାଦ୍ୟ ଦେଇପାରିବ ବୋଲି। ତ ଯେହେତୁ ତା ପାଖରେ କିଛି ନାହିଁ, ତ ସିଏ ଆସିଲ ଚାଲି ଆସିଲା। ତାପରେ ବାଟେ ଦେଖିଲା ଗୋଟେ ହରିଣଟେ। ଏମିତିରେ ସେ ବନ୍ଧଟି ଶୁଖିଯାଇଛି। ହରିଣଟି କ'ଣ ଯାଉଛି ନା ପାଣି ପିଇଲି, ସେ ବନ୍ଧ ପାଖରେ ଏପଟ ସେପଟ ହେଇ ବୁଲୁଥାଏ। ପାଣି ଯେହେତୁ ନାହିଁ, ଖରା ଦିନଟା, ତ ସେ ମଧ୍ୟ ବିବେକ ମଧ୍ୟ ଚାହିଁଲା ଯେ ମୋ ପାଖରେ ଯଦି ପାଣି କିଛି ଥାଆନ୍ତା, ତାହେଲେ ମୁଁ ସେ ଡିଅର୍ ମାନେ ସେଇ ହରିଣକୁ ମୁଁ କିଛି ପାଣିକି ତାକୁ ଦେଇକି ମୁଁ ତାକୁ ହେଲ୍ପ କରିଥାନ୍ତି ବୋଲି। ତାପରେ ଏ ଯେହେତୁ ତା ପାଖରେ ପାଣି ନଥିଲା ବିବେକ ପାଖରେ, ତ କ'ଣ କଲା ନା ସେ ବିବେକ ଚାଲି ଆସିଲା ତା ଘର ଆଡ଼ ଘର ମୁଁ ଘର ଆଡ଼କୁ ମୁହେଁଇଲା। ତ ଏମିତି କିଛି ବାଟରେ ଆସୁଥିଲା ସମୟରେ ଆଉ ଜଣଙ୍କୁ ଦେଖିଲା। ବିବେକ ଦେଖିଲା ଯେ ଜଣେ ଘର ତିଆରି କରୁଛି ଆଉ ତାକୁ କିଛି କାଠ ଦରକାର। ଆଉ ବିବେକ ତ କାଠ ଧରିକି ଘରକୁ ଫେରୁଥିଲା ନା, ସେ କିଛି ଏତା କରିବ ବୋଲି, ତାର ଜାଳେଣୀ ପାଇଁ କିଛି ତାର କିଛି ଦରକାର ବୋଧେ ବିବେକର ଥିଲା। ତ ସେଥିପାଇଁ ସେ ଘରକୁ ଧରିକି ଆସୁଥିଲା, କିନ୍ତୁ ବାଟରେ ଦେଖିଲା ଯେ ଜଣେ ଘର ତିଆରି କରୁଛି ଏବଂ ତାକୁ କିଛି କାଠ ୱାଣ୍ଟିଂ ପଡ଼ୁଛି, ମାନେ କାଠ କିଛି ସେଇ ଲୋକଟିକୁ ଦରକାର ପଡ଼ୁଛି। ତ ବିବେକ ଏମିତି ଦେଖିଲା ପରେ ବିବେକ କ'ଣ କଲା ନା ତାକୁ କିଛି କାଠ ଦେଲା। ଯେହେତୁ ସେ ତାକୁ କିଛି କାଠ ଦରକାର ପଡ଼ିଲେ ଭାବିଲା ସେ, ଏବଂ ପଚାରିଲା ପରେ ମଧ୍ୟ ବିବେକ କହିଲା, ହଉ ଠିକ୍ ଅଛି, ମୋ ଠାରେ କାଠ ଅଛି, ମୋ ପାଖରେ ଆଭେଲେବୁଲ୍ ଅଛି, ଆଉ ତୁମେ ଚାହିଁଲେ ନେଇପାରିବ ବୋଲି। ତ ଏମିତି କହିକି ସେ ବିବେକ ସେ ଲୋକଟିକୁ ଦେଇଦେଲା। ତ ଏମିତି ଭାବିଲା ପରେ ଯେଉଁ ଲୋକଟି କାଠ ନେଲା, ସେ ଲୋକଟି କ'ଣ କଲା ନା କହିଲା, ଆଉ ଆଜ୍ଞା, ଆପଣ କିଛି କ'ଣ ଖାଦ୍ୟ ଖାଇଛନ୍ତି? ବିବେକ କହିଲା, ନାଇଁ, ମୁଁ କିଛି ଖାଇନି। ଆଉ କ'ଣ ପାଣି ଫାଣି ପିଇବେ କି? କହିଲା, ନାଇଁ ନାଇଁ, ମୁଁ ହଁ ମୁଁ ଖାଇନି ଅବଶ୍ୟ, କିନ୍ତୁ ମୋତେ ଦରକାର, ଆପଣ ଗୋଟେ କାମ କରିପାରିବେ, ମୋ ପାଇଁ ଟିକେ ଗୋଟେ ପାଣି ବୋଟଲରେ ପାଣି 2 ବୋତଲ ଦେଇପାରିବେ ଆଉ ଖାଦ୍ୟ ପୁଡ଼ାଟେ ଗୋଟେ ବାନ୍ଧିକି ଆପଣ ଦେଇପାରିବେ ମୋତେ? ସେ କହିଲେ, ସେଇ ଗୋଟେ ସେ ଯେଉଁ ଲୋକଟା କହିଲା, ହଁ ଠିକ୍ ଅଛି, ମୁଁ ଦେଇଦେବି, ଆଉ ଆପଣ ମୋତେ ଏତେ କାଠ ଦେଲେ ମୁଁ କାହିଁକି ନ ଦେଇପାରିବି? ତ ଏମିତି କହିକିରି ତାଙ୍କଠୁ କ'ଣ କଲା ନା ବିବେକ କ'ଣ କଲା ନା ସେ କିଛି ପାଣି ବୋତଲ, ମାନେ 2ଟା ପାଣି ବୋତଲ ଆଉ ଗୋଟେ ଖାଦ୍ୟ ପୁଡ଼ାଟା ଧରିକି ଆସିଲା ଏବଂ ସେ ବୃଦ୍ଧ ଲୋକଟିକୁ ସେ ଖାଦ୍ୟ ପୁଡ଼ାଟି ଦେଲା ଏବଂ ଯେଉଁ ପାଣି ଯେଉଁ ଧରି ଆସିଥିଲା, ସେ ହରିଣକୁ ସେ ପାଣି ପିଏଇଲା। ତ ଏମିତି ହେଲା ପରେ ସେଦିନ ଗଲା। ତାପରେ ଏମିତି ଆଉ କିଛି ଦିନ ଗଲା ପରେ ବିବେକ ଏମିତି ବାଟକୁ ମାନେ ଜଙ୍ଗଲକୁ ଯାଇଥାଏ, କିନ୍ତୁ କ'ଣ ଅସୁବିଧା ଫଳରେ ସେଠାରେ ସେ ଖସିକି ପଡ଼ିଗଲା ଜଙ୍ଗଲରେ। ସେ ପାହାଡ଼ ଉପରକୁ ଯାଇଥାଏ, ତ ଏମିତି ଖସିକି ପଡ଼ିଗଲା। ତ ପଡ଼ିଗଲା ଫଳରେ ତାର କିଛି ମାଡ଼ ହେଇଗଲା, ମାନେ ଗୋଡ଼ରେ କିଛି ମାଡ଼ ହେଇଗଲା। ତ ସେ ଆଉ କିଛି ଉଠି ପାରିଲାନି ମଧ୍ୟ ଯେ। ତାପରେ କିଛି ସମୟ ପରେ ସେ ଯେଉଁ ଜଙ୍ଗଲରେ ଯେଉଁ ବୃଦ୍ଧ ଲୋକଟି ଥିଲା ଏବଂ ଯେଉଁ ହରିଣଟି ଥିଲା, ସେମାନେ 2 ଜଣ ଯାକ ଦେଖିଲେ, ବିବେକକୁ ଦେଖିଲେ। ଦେଖିଲା ପରେ ସେ କ'ଣ କଲେ ନା ସେ ବୃଦ୍ଧ ଲୋକଟି ତାକୁ କିଛି ପାଣି ଦେଇକି ସେ ଦିଆଦିଇ କଲା ପିଇବା ପାଇଁ, ତା ପାଟି ଭିତରୁ ଦେଲେ, ଭିତରକୁ ଦେଲା। ତାପରେ ସେ ହରିଣଟି କ'ଣ କଲା ନା ଜଙ୍ଗଲରୁ ଯାଇକି କିଛି ପତ୍ର ଫତ୍ର ଆଣିଲା, ଯାହାଫଳରେ ସେ ଯେଉଁ ମାଡ଼ ହେଇଯାଇଥିଲା ତା ଘାରେ କିଛି ଦେଲା। ସେ ଦେଲା ପରେ ସାରା ଘାଟା କିଛି ରିକଭର ହେଇଗଲା ଏବଂ ସେ କିଛି ସତେଜ ଫିଲ୍ କଲା ଯେଉଁ ପାଣି ଟିକେ ଦେଇଦେଲା ପରେ ଏବଂ ଯେଉଁ ଘାରେ ଯେଉଁ ମଲମ ଟିକେ ଦେଇଦେଲା ଫଳରେ ତାକୁ ଟିକେ ସତେଜ ଫିଲ୍ ହେଲା। ତ ଏମିତି ହେଇକି ସେ ବିବେକ ଉଠିଲା। ବିବେକ ଏମିତି ଉଠିଲା ପରେ ତାପରେ ଏମିତି କ'ଣ ହେଲା ନା ସେ ଦେଖିଲା ପରେ ସମସ୍ତେ ସେମାନେ ଅଛନ୍ତି, ମାନେ ଯାହାକୁ ଯାହାକୁ ସେ ହେଲ୍ପ କରିଥିଲା, ମାନେ କାହାକୁ କାହାକୁ, ଯିଏକି ଓଲ୍ଡ ମ୍ୟାନ୍ ଆଉ ଗୋଟେ ଡିଅର୍ ଯାହାକୁ ପାଣି ଦେଇଥିଲା, ମାନେ ହରିଣକୁ। ତ ଏମିତି ଦେଖିଲା ପରେ ସେ ଆଶ୍ଚର୍ଯ୍ୟ ହେଇଗଲା, କହିଲା ଆରେ, ଏମିତି ହେଇକି ସେମାନେ ସେ ଭାବି ପାରିଲା ସେଠାରେ ସେ ତାକୁ ମାନେ ରିଏଲାଇଜ୍ ହେଇପାରିଲା ଯେ ମୁଁ ସେଦିନ ତାକୁ ଏଇ 2 ଜଣଙ୍କୁ ମୁଁ ବୋଧେ ହେଲ୍ପ କରିଥିବା ଯୋଗୁଁ ଆଜି ମୋତେ ଏଇ ହେଲ୍ପଟା ମିଳିଛି। ମୁଁ ତାକୁ ସାହାଯ୍ୟ କରିଥିବା ଯୋଗୁଁ ଆଜି ମୋତେ ସେମାନେ ସେମାନଙ୍କ ଆଡ଼ୁ ମୋତେ ସାହାଯ୍ୟ କରିବା ପାଇଁ ଆଗେଇ ଆସୁଛନ୍ତି। ତ ମୋତେ ଯଦି ସେ ମୁଁ ଯଦି ସେଦିନ ତାକୁ ଯଦି ହେଲ୍ପ ଯଦି ନ କରିଥାନ୍ତି, ତାହେଲେ ଆଜି ମୋର ଜୀବନ ଆଜି ମୋର ବିପଦରେ ପଡ଼ିଥାନ୍ତା। ତ ଫ୍ରେଣ୍ଡସ୍, ମୋର ବି କହିବାର ଅର୍ଥ ଏହା ହେଲା ଯେ ମାନେ ଯଦି ଆମେ ଯଦି କିଛି ଅନ୍ୟ ଜଣଙ୍କୁ ହେଲ୍ପ କରୁଛନ୍ତି, ତାହେଲେ ଆମର ସେ ହେଲ୍ପଟା ମାନେ କୁଆଡ଼ୁ ନା କୁଆଡ଼ୁ ଆମ ଆଡ଼କୁ ଯେମିତି ହେଲେ ଆସିବ। ଯଦି ଆମେ ଯଦି ଯଦି ମନେକର କାହାକୁ ଟିକେ ପାଣି ଦରକାର, ତାହେଲେ ଆପଣ ଯଦି କାହାକୁ ପାଣି ଟିକେ ଦେଉଛନ୍ତି, ତାହେଲେ ଆପଣଙ୍କୁ ମଧ୍ୟ କିଏ ବେଳେବେଳେ ଏମିତି ପାଣି ମଧ୍ୟ ଶୋଷ ହେଲେ ଆପଣଙ୍କୁ ସେ ଦେଇପାରିବ। ଯେମିତିକି ବର୍ତ୍ତମାନ ଆପଣମାନେ ଦେଖିଥିବେ ଯେ ମନେକର ଆପଣଙ୍କ ମୋବାଇଲରେ ବାଲାନ୍ସ ନାହିଁ, ତ ଆପଣଙ୍କୁ କିଏ ଗୋଟେ ଦେଲା, ତାମାନେ ଆପଣଙ୍କର ବି ମାଇଣ୍ଡରେ କ'ଣ ଆସିବ ନା, ମୁଁ ଜଣଙ୍କଠୁ ହେଲ୍ପ ପାଇଥିବା ଯୋଗୁଁ ମୁଁ ତାଙ୍କୁ, ମୋ ସାଙ୍ଗକୁ କି କାହାକୁ ହେଲେ ମୁଁ ଫୋନ୍ କରିପାରିଲି। ଆଉ ଯଦି ନେକ୍ସଟ ଟାଇମ୍ ଯେଉଁଦିନ ଫ୍ରେଣ୍ଡସ୍ ଆପଣଙ୍କୁ ଯଦି କିଏ ମାଗିବ ଫୋନ୍ କରିବା ପାଇଁ ବୋଲି, ତାହେଲେ ଆପଣ ମୋ ସେଇ ଜିନିଷଟା, ସେଦିନର କଥାଟା ମନେ ପଡ଼ିଯିବ ଯେ ହଁ, ମୋତେ ଜଣେ ହେଲ୍ପ କରିଥିଲା ଯେ ମୁଁ ଜଣଙ୍କୁ ଫୋନ୍ କରିବା ପାଇଁ ହେଲି, ତ ଏବେ ଯେ ଆଜି ଜଣେ ମାଗୁଛି, ତାହେଲେ ମୁଁ ବି ତାକୁ ହେଲ୍ପ କରିବା ଉଚିତ। ତ ଏମିତି ହେଇକି ସେ ମଧ୍ୟ ଦେଇଦିଏ, ଆପଣମାନେ ମଧ୍ୟ ଦେଇଦେବେ। ତ ଠିକ୍ ସେମିତି ଫ୍ରେଣ୍ଡସ୍, ଆପଣମାନେ ମଧ୍ୟ ସେମିତି ବହୁତ ଦେଖିଥିବେ। ତ thank you friends. ଆପଣ ମୋତେ କମେଣ୍ଟ ସେକ୍ସନ୍ ନିଶ୍ଚୟ କହିବେ ଯେ ଆପଣଙ୍କୁ ଏଇ ଲେସନ୍ରୁ କ'ଣ ଶିଖିବାକୁ ମିଳିଲା। Okay, thank you.